ସମୁଦ୍ର ପତନ ଠାରୁ 5000 ଫୁଟ ଉପରେ ରହିଛି ଏଇ ବଣ ପାହାଡ଼ ଘେରା ମଧ୍ୟରେ ରହିଛି ବଣ୍ଡାଘାଟି। ପୁରାତନ ବଣ୍ଡା ଜନଜାତିଙ୍କ ମଧ୍ୟରୁ ଆଜି ଜଣେ ଛାତ୍ର ଯିଏକି ମଙ୍ଗଳା ମୁଦୁଲି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତର ହେବା ପାଇଁ ଯାଉଛନ୍ତି। ତ ଏଇ ଡାକ୍ତର ହେବା କଥା ଶୁଣି ଏଇ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି। ତ ବର୍ତ୍ତମାନ ମଙ୍ଗଳା ମୁଦୁଲି ବାଲେଶ୍ୱରରୁ ନିଜ ଜନ୍ମ ମାଟିକୁ ଫେରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ପରିବାର ଲୋକ ଏବଂ ସାଙ୍ଗସାଥି ଆଜି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନ କରିବା ପାଇଁ। ତ ବର୍ତ୍ତମାନ ଆମେ ଅଛୁ ସେଇ ବଡ଼ବଲ ଗ୍ରାମରେ, ଆମେ ସିଧାସଳଖ ପଚାରି ବୁଝିବା। ତ ଏବେ ବର୍ତ୍ତମାନ ଏଇ ଯେଉଁ ତାଙ୍କ ଜନ୍ମ ମାଟିରେ ମଙ୍ଗଳା ମୁଦୁଲି ମୁଦୁଲି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ ସ୍ୱାଗତ ସମ୍ବର୍ଦ୍ଧନ କରିବା ପାଇଁ ତାଙ୍କ ପରିବାର ଲୋକେ ଏବଂ ତାଙ୍କର ସାଙ୍ଗସାଥି, ତାଙ୍କର ଯେଉଁ ପରମ୍ପରା, ଯେଉଁ ଆଦିମ ଯେଉଁ ଜନଜାତିଙ୍କର ପରମ୍ପରା ରହିଛି, ସେଇ ବାଜା ବାଇଦ ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି। ତ ଆମେ ସିଧାସଳଖ ପଚାରି ବୁଝିବା। ତ କ'ଣ କହିବେ ମ୍ୟାଡ଼ାମ, ଯେଉଁ ଆପଣଙ୍କର ଅଞ୍ଚଳର ଯେଉଁ ମଙ୍ଗଳା ମୁଦୁଲି ବର୍ତ୍ତମାନ ଡାକ୍ତର ହେବା ପାଇଁ ଯାଉଛନ୍ତି, ତ ଏଇ ଖବର ଶୁଣିଲା ପରେ ଆପଣ କେତେ ଖୁସି ଅଛନ୍ତି ଏବଂ ଆଜି ଯେଉଁ ମଙ୍ଗଳା ମୁଦୁଲି ନିଜ ଜନ୍ମ ମାଟିକୁ ଫେରିଛନ୍ତି, ତ କେମିତି ସ୍ୱାଗତ ସମ୍ବର୍ଦ୍ଧନ କରୁଛନ୍ତି? ପ୍ରଥମେ ତ ମୋର ସାନ ଭାଇଙ୍କୁ ମଙ୍ଗଳା ମୁଦୁଲିକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ ସାଧୁବାଦ ଜଣାଉଛି ଯେକି ଏଭଳି ପିଲାଙ୍କୁ ସେ ଜନ୍ମ ଦେଇଛନ୍ତି, ଯାହାର ଖାଇବା ପିଇବାଠୁ ଅଭାବ, ପାଠ ପଢ଼ିବାଠୁ ଅଭାବ ଏବଂ ସ୍କୁଲ ଠାରୁ ବହୁତ ଦୂରରେ ଏବଂ ଆଧୁନିକ ସମାଜ ଠାରୁ ବହୁତ ଦୂରରେ। ସେଇ ପିଲା ନିଜେ ପାଠ ପଢ଼ି କଠିନ ପରିଶ୍ରମ କରି ପ୍ରତିକୂଳ ପରିସ୍ଥିତିରେ ସାମ୍ନା କରି ସେ ଯେଉଁ ଲୋକଙ୍କୁ ଦେଖିକି, ବାପା ମାଆମାନଙ୍କୁ ଦେଖିକି ଅନ୍ଧବିଶ୍ୱାସରେ ଯେଉଁମାନେ ଲିପ୍ତ ରହୁଛନ୍ତି ସେଇଟାକୁ ଦେଖିକି ସେ ମର୍ମେ ମର୍ମ ଅନୁଭବ କରିକି ଡାକ୍ତର ପଡ଼ିକି ସେମାନଙ୍କୁ ସେବା କରିବା ପାଇଁ କଠିନ ପରିଶ୍ରମ କରିକି ଯେଉଁ ସଫଳତା ପାଇଛି, ସେଥିପାଇଁ ମୁଁ ତାଙ୍କୁ ଆହୁତରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆମର ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସଙ୍କୁ ମଧ୍ୟ ମୁଁ ଗାଁ ତରଫରୁ, ଆମ ବଣ୍ଡା ସମାଜ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞ ଆମ ବଣ୍ଡା ସମାଜରୁ ତାଙ୍କ ପାଖରେ ଆମେ। ତ ନିହାତି ଭାବରେ ଶୁଣିପାରିଥିବେ ଆମ ସହିତ ଜଣେ ଭଉଣୀ ଅଛନ୍ତି, କ'ଣ କହିବେ ଭଉଣୀ? ଆପଣଙ୍କର ଅଞ୍ଚଳରେ ଯେଉଁ ଏବେ ବର୍ତ୍ତମାନ ଡାକ୍ତର ହେବା ପାଇଁ ଯାଉଛନ୍ତି, ତ ଆଜି ତାଙ୍କ ଜନ୍ମ ମାଟିକୁ ଫେରିଛନ୍ତି, ତାଙ୍କୁ କେମିତି ସ୍ୱାଗତ? ଆମ ଛୋଟ ଭାଇ ଆମ ଗାଁର ଏବେ ବାଲେଶ୍ୱର ନିଜର ଜନ୍ମ ମାଟିକୁ ଫେରିଛନ୍ତି, ଆମ ଭାଇକୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ସେ ତ ଆମ ବଣ୍ଡା ଏରିଆ ମାନଙ୍କରେ ଆମ ମାଆମାନେ ଯେଉଁ ରୋଗ ପୀଡ଼ିତରେ ରହୁଛନ୍ତି ସେଇଟା ମାନେ ଠିକ୍ସେ ମେଡ଼ିସିନ୍ ଖାଇପାରୁନାହାନ୍ତି, ଭାଷା ବୁଝିପାରୁନାହାନ୍ତି ଓଡ଼ିଆ କହିଲେ, ସେଇ ସବୁ ସମସ୍ୟା ଦେଖି ଆମ ଭାଇ ସେଇ ମନେ ମନେ ଅନୁଭବ କରି ସେ କଠିନ ପରିଶ୍ରମ କରି ତାର ନିଜ ସଫଳତା ପାଇଛନ୍ତି ସାର୍, ଆମେ ବହୁତ ଖୁସି ଅଛୁ। ତ ନିହାତି ଭାବରେ ଶୁଣିପାରୁଥିବେ ଆମ ସହିତ ଅଛନ୍ତି ଯେ ମଙ୍ଗଳା ମୁଦୁଲି, ସେ ଆଜି ନିଜ ଜନ୍ମ ମାଟିକୁ ଫେରିଛନ୍ତି, ତ କ'ଣ କହିବେ ଭାଇ? ଆଜି ଯେହେତୁ ଆପଣଙ୍କର ଜନ୍ମ ମାଟିକୁ ଫେରିଛନ୍ତି, ତ କ'ଣ କହିବେ? ମୁଁ ପ୍ରଥମେ ଏଇ ଆମ ଗାଁର ଭାଇ ଭଉଣୀ ଏବଂ ମୋ ବାପା ମାଆଙ୍କୁ ଏବଂ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ନିଜ ଭାଷାରେ ମାନେ ନିଜର ଟ୍ରାଡ଼ିସନାଲ ମୋତେ ସ୍ୱାଗତ କରୁଛି, ବହୁତ ମାନେ ଖୁସି ଅଟେ। ତ ଏଇ ଅଞ୍ଚଳରେ ଶିକ୍ଷା କଥା କହିବା ବା ସ୍ୱାସ୍ଥ୍ୟ କଥା କହିବା, ଲୋକେ ସ୍ୱାସ୍ଥ୍ୟ ମାନେ ଠିକ୍ ଭାବରେ ପାଇପାରୁନଥିଲେ, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ, ତାକୁ ଦୃଷ୍ଟିରେ ରଖି ଆପଣ ଯେଉଁ ଡାକ୍ତର ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ନା କ'ଣ? ନିଶ୍ଚିତ ରୂପେ ମୁଁ ଛୋଟବେଳରୁ ଦେଖି ଆସିଲି ଗାଁର ଅବସ୍ଥା, ଯେପରିକି ଡାକ୍ତରର ମାନେ ଡାକ୍ତରଖାନା ନାହିଁ, ଶିକ୍ଷାର ମାନେ ଏଜୁକେସନ୍ ସିଷ୍ଟମ ଗାଁର ଲୋକ ସବୁ ଜାଣିନାହାନ୍ତି, ଏପର୍ଯ୍ୟନ୍ତ ବି ସେମିତି ଅଛନ୍ତି। ଏପର୍ଯ୍ୟନ୍ତ ମୋତେ ସେଇ ମାନେ ବାସାର ମାନେ ଟୋଟାଲ ଜାଣିପାରୁନାହାନ୍ତି, ମେଡ଼ିକାଲ ମାନେ କେତେବେଳେ ମେଡ଼ିସିନ ଦେଲେ, କେତେବେଳେ ଖାଇବେ କ'ଣ ଖାଇବେ, ଏସବୁ ଟୋଟାଲ ଜାଣିନାହାନ୍ତି। ତ ସେଇ ମୁଁ ଛୋଟବେଳରୁ ଏଥିରୁ ଜାଣିଥିଲି, ପିଲାମାନେ ମଧ୍ୟ ଅଛନ୍ତି ଏବେ ପୁଣି ବଢ଼ି ଆସନ୍ତି, ଆଗକୁ ମଧ୍ୟ ସେମିତି ମାନେ ଅଛନ୍ତି ପଢ଼ୁଛନ୍ତି, କିନ୍ତୁ ପଇସାପତ୍ର ଅଭାବ ହେତୁ ସେମାନେ ଡ୍ରପ୍ ଆଉଟ୍ ମୋତେ ବହୁତ ନେଇଯାଉଛନ୍ତି, ଆଗକୁ ମାନେ ଯାଇପାରନ୍ତି। ତ ମୁଁ ଯଦି ଏମିତି ହିଁ ରହିବ ତ ଆଉ ଆଗକୁ ସମାଜରେ ବଢ଼ିପାରିନି, ତେଣୁ ମୁଁ ଏଥିରୁ ମୁଁ ନିଜେ ଭାବିକି ବହୁତ କଷ୍ଟ ସହିକରି ବାପା ମାଆଙ୍କର ଯେଉଁ କଷ୍ଟ ଦେଖୁଥିଲି, ତ ମୁଁ ଏହିପରି ଯଦି ରହିବି ତ ଆଗକୁ ଆଉ ଏମିତି ହିଁ ରହିବ, ତେଣୁକରି ମୁଁ ଭାବିଲି କି ଏଇ ଦୁଃଖ କଷ୍ଟକୁ ଦୂର କରିବି, ଡାକ୍ତରଖାନାର ମାନେ ମୂଲ୍ୟ କିଛି ଜାଣିନାହାନ୍ତି, ତ ନିଜ ଭାଷାରେ ମୁଁ ଏ ଲୋକମାନଙ୍କୁ କେମିତି ମୁଁ
ସେ ମେଡ଼ିସିନ୍ ଖାଇବାର ଏସବୁ ମାନେ କରିବା ପାଇଁ ଯେଉଁ ଡାକ୍ତର ପାଠ ପଢ଼ିବା ପାଇଁ ବହୁତ ମାନେ କଠିନ ପରିଶ୍ରମ କରୁଥିବେ, ତ ଆଉ କହିବାକୁ ଗଲେ ଅର୍ଥର ଅଭାବ ମଧ୍ୟ ଆମକୁ ଦେଖା ଦେଇଥିବ, କେମିତି ଆକୁ ସଂଘର୍ଷ କରିବା? ନିଶ୍ଚିତ ରୂପେ ବହୁତ ମାନେ ଅର୍ଥନୈତିକ ମାନେ ବହୁତ ଦୁର୍ବଳ। ଯେତେବେଳେ ମୁଁ ଦଶମ ଶ୍ରେଣୀ ମାନେ ମୁଦ୍ରିପଡ଼ାରେ ପଢ଼ିଲି, ସେଇ ସମୟରେ ମୋର ହାଇସ୍କୁଲ ଟିଚର୍ ଯିଏକି ଉତ୍କଳ କିଶୋର ଦାସ, ତାଙ୍କୁ ମୁଁ ବହୁତ ଦିନ ଜ୍ଞାପନ କରିଛି। ସେ ମୋତେ ଯେଉଁ ପ୍ଲସ୍ ଟୁ ସରିଲା ପରେ ସାର୍ ମୋତେ ସେ ତାଙ୍କ ନିଜ ବାଲେଶ୍ୱର ତାଙ୍କ ଜନ୍ମ ମାଟିରେ ନେଇକିରି ତାଙ୍କ ନିଜ ଘରେ ରଖିକିରି ମୋତେ ସେ ଗୋଟେ ଇରୋଡ ଅଫ୍ କ୍ଲାସେସ୍ରେ ଜଏନ୍ କରିଦେଲେ, ତ ସେ ଇରୋଡ ଅଫ୍ କ୍ଲାସେସ୍ ମୁଁ ବହୁତ ଧନ୍ୟବାଦ। ଯେତେବେଳେ ମୋତେ ଜାଣିଲା ପରେ ସେ ମୋତେ ଫ୍ରି ଅଫ୍ କଷ୍ଟରେ ମୋତେ ପାଠ ପଢ଼ାଇଛନ୍ତି, ତ ସେଇ ଇରୋଡ ଅଫ୍ କ୍ଲାସେସ୍ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତ ଏଇଥିରେ ମାନେ ସହାୟତା ଫଳରେ ମୁଁ ଏଠାରେ ପହଞ୍ଚିପାରିଛି। ତ ନିହାତି ଭାବରେ ଆପଣମାନେ ଶୁଣିପାରିଥିବେ, ଏଇ ଯେଉଁ ବଣ୍ଡା ସମ୍ପ୍ରଦାୟକର ଯେ ସଭାପତି ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା, ତ ଆଜ୍ଞା କ'ଣ କହିବେ ଯେଉଁ ଆପଣଙ୍କର ଅଞ୍ଚଳରେ ଶିକ୍ଷା କଥା କହିବା କି ସ୍ୱାସ୍ଥ୍ୟ କଥା କହିବା, ଏଇଟା ତ ଏ ଅଞ୍ଚଳରେ ମାନେ ସଠିକ୍ ଭାବରେ ପହଞ୍ଚି ପାରୁନି। ସେ ଯେଉଁ ଶିକ୍ଷାର ଅଭାବ ମଧ୍ୟ ଏହି ଅଞ୍ଚଳରେ ରହୁଛି, କିନ୍ତୁ ଏହି ପରିସ୍ଥିତିରେ ମଧ୍ୟ ଆପଣଙ୍କର ଅଞ୍ଚଳର ଜଣେ ଛାତ୍ର ଆଜି ଡାକ୍ତର ହେବା ପାଇଁ ଯାଉଛନ୍ତି, ତ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଆଜି ଯେ ତାଙ୍କ ଜନ୍ମ ମାଟିକୁ ଫେରିଛନ୍ତି, କେମିତି ସ୍ୱାଗତ? ଆଜି ଆମର ଭଣ୍ଡା ଭାଇମାନଙ୍କ ପାଇଁ କିମ୍ବା ଭଣ୍ଡା ଲୋକମାନଙ୍କ ପାଇଁ ବହୁତ ଗୌରବ ଆହୁରି ଖୁସିର କଥା। ଆମର ଭଣ୍ଡା ଭାଇ ଜଣେ ଶିକ୍ଷାରେ ଉନ୍ନତି ହୋଇକରି ତାଙ୍କର ଯେଉଁ ନିଜର ଇଚ୍ଛା ଶକ୍ତିକୁ ଇଚ୍ଛାର ସେ ରଖିକିରି ଏବେ ଡକ୍ଟର ପାଠ ପଢ଼ିବା ପାଇଁ ତାଙ୍କର ନିଡ଼୍ରେ କ୍ଲିୟର କରିଛନ୍ତି। ତ ତେଣୁକରି ଆମର ଭଣ୍ଡାର ଭଣ୍ଡା ସମାଜ ଭାଇମାନେ ଭଣ୍ଡା ଲୋକମାନେ ଆମର ବହୁତ ଖୁସି ଅଛନ୍ତି, ଯେହେତୁ ଏବେ ଆମର ଗୋଟେ ଭଣ୍ଡା ଭାଇ ଜଣେ ଡାକ୍ତର ହେବେ, ଡାକ୍ତର ହେଲା ପରେ ସେ ଲୋକ ଆମକୁ ଆମର ଭାଷାରେ ଆମକୁ ଔଷଧ ଦେବେ, ଆମର ଭାଷାରେ ଆମକୁ ବୁଝେଇକିରି ଦେବେ, ତ ସେଥିପାଇଁ ବେଶୀ ଖୁସି ଅଛନ୍ତି। ତ ଯେଉଁଠି ବି ଆମର ଡାକ୍ତର ଯାଆନ୍ତି କାହିଁକିନା ସେଠି ଆମର ଭାଷାର ଟିକେ ଅଭାବ ରହୁଥିଲା, ଯେହେତୁ ଆମର ବେସିକାଲି ଏବେକାର ମାନେ ଜେନେରେସନ୍ ଆଗ ଜେନେରେସନ୍ କିମ୍ବା ଆମର ଯେଉଁ ବୁଢ଼ା ବୁଢ଼ୀ ମାନେ ତାଙ୍କୁ କିଛି ବୁଝିପାରୁନଥିଲେ କି ମେଡ଼ିସିନ କେଉଁ ଭଳିଆ କିଆଯିବ, ତାଙ୍କେ ଖାଇଲା ପରେ ଖାଇବେ କି ଖାଲି ପେଟରେ ଖାଇବେ କି ଉପରଆଡ଼େ ଖାଇବେ କି ରାତିରେ ଖାଇବେ ତାଙ୍କେ ଜାଣିନାହାନ୍ତି, ତ ସେ ମେଡ଼ିସିନ ସେମାନେ କମ୍ପ୍ଲିଟ୍ କରିକିରି ଖାଉନଥିଲା। ତ ଏବେ ତାଙ୍କର ଆମର ଭଣ୍ଡାର ଭାଇ ଜଣେ ଅଛନ୍ତି, ତ ତାଙ୍କ ଅନୁମତିରେ ଆମର ତାଙ୍କର ସହଯୋଗରେ ତାଙ୍କର ଉପସ୍ଥିତିରେ ସମସ୍ତେ ଆମର ଭାଇମାନେ କିମ୍ବା ମାଆ ବାପାମାନେ ସହକାରିତା ସହିତ ତାଙ୍କର ଯେଉଁ ମେଡ଼ିସିନ କିମ୍ବା ତାଙ୍କର ସହାୟତା ସହିତ ଆମର ସବୁ ଗାଁରେ ଯାହା ବି ଟିକେ ପ୍ରୋବ୍ଲେମ୍ ରହୁଥିଲା ସେଟାକୁ ମୁଁ ଦୂର କରିବ ବୋଲିକିରି ଆଶା ରହୁଛି। ଏବେ ତ ବହୁତ ଖୁସି ଅଛି, ଆମର ଯେବେଠୁ ନିଡ଼୍ ରିଜଲ୍ଟ ଆଉଟ୍ ହେଲା ଆମର ଲୋକ ଜଣେ ପାଇଲା ବଣ୍ଡା ଭାଇ, ତ ଆମର ପୁରା ମାନେ ଆମର ବଣ୍ଡା ଏରିଆରେ ପୁରା କମ୍ପି ଯାଇଛି ଯେ ଯାହା ହଉ ଜଣେ ପିଲା ପାଇଲା ଆମର, ଆହୁରି ହିଷ୍ଟ୍ରି କ୍ରିଏଟ୍ ହେଲା ଏଇଟା ବୋଲିକିରି ଆମର ସବୁ ଏଠି ଆଲୋଚନା ଚାଲିଛି। ଯେଉଁଟାକି ଆମର ବସନ୍ତି ଆମର ସନ୍ଧ୍ୟା ହେଲେ ସକାଳେ ହେଲେ ଯେଉଁଠି ନିଆଁ ଲଗେଇକିରି ଆମର ଯେଉଁ ଗୋଟେ ସଦରରେ ବସନ୍ତି ସେଠି ଏଇଟା ପ୍ରାୟ ଆଲୋଚନା ଚାଲିଛି ଆମର, ଯାହା ଆମର ଏଇ ଜଣେ ଭାଇ ଯେଉଁଟାକି ଲୁକାୟିତ ଭାବରେ ଥିଲା ଏବେ ସେ ପରିଚିତ ହେଲା ଆମର ଏ ବୋର୍ଡବେଲ୍ର ବୋଲିକିରି ଆମର ଲୋକମାନେ ବେଶୀ ଖୁସିରେ ଅଛନ୍ତି, ଲହରି ଉଠିଛି ଆମର ଭଣ୍ଡା ଭାଇମାନଙ୍କର। ତ ନିହାତି ଭାବରେ ଶୁଣିପାରୁଥିବେ ଆଜି ଯେ ମଙ୍ଗଳା ମୁଦୁଲି ନିଜ ଜନ୍ମ ମାଟିକୁ ଫେରିଛନ୍ତି, ଏ ନେଇକି ଏଇ ଅଞ୍ଚଳର ଲୋକେ ଏବଂ ତାଙ୍କର ପରିବାର ସାଙ୍ଗସାଥି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନ କରିଛନ୍ତି ଏବଂ ଏହି ଅଞ୍ଚଳରେ ବର୍ତ୍ତମାନ ଚିର ଲହରି ଖେଳି ଯାଇଛି। ମାଲକାନଗିରି ବଡ଼ବେଲ୍ରୁ ଜଗନ୍ନାଥ ଦଳେ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।